କେମିତି ଖାଇବେ ଅଁଳା, କଞ୍ଚା ନା ଶୁଖିଲା, ଦେହ ପାଇଁ କେଉଁଟା ଭଲ? ଆମ ସ୍ୱାସ୍ଥ୍ୟ ପାଇଁ ଅଁଳା ବହୁତ ଲାଭଦାୟକ। ଏହାକୁ ଅନେକ ପ୍ରକାର ଏଥିରେ ରହିଛି ଯାହା ଗୁଣ, ଯାହା ଆପଣଙ୍କ ଶରୀର ପାଇଁ ଲାଭଦାୟକ। ଶୁଖିଲା, କଞ୍ଚା ଏବଂ ପାଉଡର ଆକାରରେ ଏହାକୁ ଖାଆଯାଇଥାଏ ଏବଂ କିନ୍ତୁ ଲୋକମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଯେ କେଉଁ ଉପାୟରେ ଅଁଳା ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ତେବେ ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ମୁଁ ଜଗନ୍ନାଥ। ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଅଁଳା କିପରି ଖାଇବା ଉଚିତ ଏବଂ ଏହାର କ'ଣ ଲାଭ ରହିଛି। ତେବେ ଚାଲନ୍ତୁ, ଏ ବିଷୟରେ ଆମେ ଜାଣିନେବା। ଅଁଳା, ଯାହାକୁ ଭାରତୀୟ ବେରି ମଧ୍ୟ, ଗୁଜବେରୀ ମଧ୍ୟ କୁହାଯାଇଥାଏ, ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଏଥିରେ ଭିଟାମିନ୍ ସି, ଅକ୍ସିଡେଣ୍ଟ ଏବଂ ଆଣ୍ଟିଅକ୍ସିଡେଣ୍ଟ ଏବଂ ଅନେକ ଜରୁରୀ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିବା ସହିତ ପାଚକ ଶକ୍ତି ଉନ୍ନତ କରିଥାଏ ଏବଂ ଚର୍ମ ଏବଂ କେଶକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଅଁଳା ଅନେକ ପ୍ରକାର ଖିଆଯାଏ। କଞ୍ଚା, ଶୁଖିଲା ଏବଂ ଅଁଳା ପାଉଡର ଆକାରରେ ଅନେକ ଲୋକ ଖାଆନ୍ତି। ତଥାପି ଲୋକମାନେ ପ୍ରାୟତଃ ଅଁଳା କିପରି ଖାଇବେ, ସେ ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁ ଆଜି ଯଦି ଆମେ ଆପଣଙ୍କୁ ମଧ୍ୟରେ ଆଲୋଚନା କରିବା ଯେ ଅଁଳା କିଭଳି ଖାଇବା ଏବଂ ଏହାକୁ ଖାଇବା କିପରି ଲାଭଦାୟକ ଅଟେ, ସେ ବିଷୟରେ ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଏଇ ଆପଣ ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଜାଣି ଦେଖି ରଖିବା ଉଚିତ ଯେ କଞ୍ଚା ଅଁଳା ଖାଇବା ଅଧିକ ଲାଭଦାୟକ ନା ଶୁଖିଲା ଅଁଳା, ଏହା ସହିତ ଏହାର ଲାଭ କ'ଣ, ଏହାକୁ କିପରି ଖାଇବା ଆମେ ବୁଝେଇବୁ। ତେବେ କଞ୍ଚା ଅଁଳା ଖାଇବାର ଲାଭ କ'ଣ ରହିଛି, ତା ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦେବେ ଏହି ଭିଡ଼ିଓଟି ଦେଖିଲା ପରେ। କଞ୍ଚା ଅଁଳା ଖାଇବାର ଯାହା ଲାଭ ରହିଛି: କଞ୍ଚା ଅଁଳା ପ୍ରାକୃତିକ ଭାବରେ ସବୁଠାରୁ ପୁଷ୍ଟିକର, କାରଣ ଏଥିରେ ଭିଟାମିନ୍ ସି, ଫାଇବର ଏବଂ ଆଣ୍ଟି ଅକ୍ସିଡାଣ୍ଟ ଭରପୁର। କଞ୍ଚା ଅଁଳା ପ୍ରଚୁର ପରିମାଣର ଭିଟାମିନ୍ ସି ଥିବାରୁ ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ, ଯାହା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ସୁଦୃଢ଼ କରିଥାଏ। ଏହା ମଧୁମେହ ପାଇଁ ମଧ୍ୟ ଲାଭଦାୟକ ଅଟେ। ଏହା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ ଏବଂ ଶରୀରରେ ଇନ୍ସୁଲିନର ଦକ୍ଷତା ବୃଦ୍ଧି କରି କଞ୍ଚା ଅଁଳା ଚର୍ମ, କେଶ, ପାଚକ ପାଇଁ ଉତ୍କୃଷ୍ଟ। ଏହା ସେବନ ବିଷମୁକ୍ତରେ ମଧ୍ୟ ସାହାଯ୍ୟ କରିଥାଏ ଦେହକୁ। ଏବଂ ଶୁଖିଲା ଅଁଳା କିମ୍ବା ଅଁଳା ପାଉଡର ଖାଇବାର ଲାଭ କ'ଣ ରହିଛି? ଯଦି ଆପଣ କଞ୍ଚା ଅଁଳା ଖାଇବାକୁ ପସନ୍ଦ କରନ୍ତି ନାହିଁ କିମ୍ବା ସହଜରେ ଉପଲବ୍ଧ ନୁହେଁ, ତେବେ ଆପଣ ଶୁଖିଲା ଅଁଳା ମଧ୍ୟ ଖାଇପାରିବେ ଏବଂ ପାଉଡର ମଧ୍ୟ ଏହାର ସ୍ୱତନ୍ତ୍ର ବିକଳ୍ପ ବା ଉତ୍ତମ ବିକଳ୍ପ ହୋଇପାରେ। ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିପାରିବା। ଏହାକୁ ସେବନ କରିବା ଦ୍ୱାରା ପାଚନ ମଜବୁତ ହୋଇଥାଏ, ପାଚନ ତନ୍ତ୍ର, ଯାହା ଏସିଡିଟି, ବଦହଜମି, ଗ୍ୟାସ୍ ସମସ୍ୟା ଦୂର କରିଥାଏ ଆପଣଙ୍କର। ଏହା ସହିତ ଯଦି ଆପଣ ଶୁଖିଲା ଅଁଳା କିମ୍ବା ଅଁଳା ପାଉଡର ଖାଆନ୍ତି, ତେବେ ଆପଣଙ୍କୁ ଗଳା ଯନ୍ତ୍ରଣା, ଥଣ୍ଡାରୁ ମୁକ୍ତି ମିଳିଥାଏ ଏବଂ ଶୁଖିଲା ଅଁଳାରେ ଥିବା କ୍ୟାଲସିୟମ ହାଡ଼କୁ ମଜବୁତ କରିଥାଏ ଏବଂ ଗଣ୍ଠି ଯନ୍ତ୍ରଣା କମ୍ କରିଥାଏ। ଅଁଳା ପାଉଡର ମେଟାବୋଲିଜିମ୍ ତ୍ୱରାନ୍ୱିତ କରେ ଏବଂ ଫ୍ୟାଟ୍ ବର୍ନ ପ୍ରକ୍ରିୟାକୁ ପ୍ରୋତ୍ସାହିତ କରେ, ଯାହା ଓଜନ ହ୍ରାସ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। ତେବେ କେଉଁ ଅଁଳା ଖାଇବେ? ଆମେ ତ କହିଦେଲୁ ଏହାର ସବୁ ବେନିଫିଟ୍ସ, କିନ୍ତୁ କେଉଁ ଅଁଳା ଖାଇବେ? ଯଦି ଆପଣ ଅଁଳାର ଆକୃତ ବା ଯେଉଁ ରହିଛି ସ୍ୱାଦ ଏବଂ ଅଧିକ ପୁଷ୍ଟିକରତା ଚାହାନ୍ତି, ତେବେ କଞ୍ଚା ଅଁଳା ହେଉଛି ସର୍ବୋତ୍ତମ ବିକଳ୍ପ। ଯଦି ଆପଣ ଏହାକୁ ସଂରକ୍ଷଣ କରି ଦୀର୍ଘ ସମୟ ବ୍ୟବହାର କରିବାକୁ ଚାହାନ୍ତି, ତେବେ ଶୁଖିଲା ଅଁଳା କିମ୍ବା ପାଉଡର ଅଧିକ ସୁବିଧାଜନକ ହେବା ସହ ଏପରି ଆପଣଙ୍କୁ ଥଣ୍ଡା, କାଶ, ପାଚନ ସମସ୍ୟା କିମ୍ବା ଓଜନ ହ୍ରାସ ପାଇଁ ସାହାଯ୍ୟ କରିଥାଏ, ତେବେ ଅଁଳା ପାଉଡର ଅଧିକ ଲାଭଦାୟକ ପ୍ରମାଣିତ ହୋଇପାରେ। ତେବେ ନିଶ୍ଚୟ ଭାବରେ ଅଁଳା କିପରି ସେବନ କରିବେ? ପ୍ରତିଦିନ ସକାଳେ ଖାଲି ପେଟରେ ଅଁଳା ରସ ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ। ଏହାକୁ ଛୋଟ ଛୋଟ ଖଣ୍ଡ କରି କିମ୍ବା ଅଳ୍ପ ଲୁଣ ମିଶାଇ ଖାଇହେବ। ଶୁଖିଲା ଅଁଳାକୁ ଗରମ ପାଣିରେ ଭିଜାଇ ଚା ରେ ମିଶାଇ ସେବନ କରିପାରିବେ ଆପଣମାନେ। ସେହିପରି ଅଁଳା ପାଉଡରକୁ ମହୁ କିମ୍ବା ଉଷୁମ ପାଣି ସହିତ ମିଶାଇ ପିଇପାରିବେ। ଏହା ପାଚନ ତନ୍ତ୍ର, ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଅଁଳା ମୁରାବ ମଧ୍ୟ ଖାଇବା ବେଶ ଭଲ ହୋଇଥାଏ। ଆପଣମାନେ ଜାଣିପାରିଥିବେ କିଭଳି ଭାବରେ ଅଁଳା ସେବନ କରିବେ। ନିଶ୍ଚୟ ଭାବରେ ଆପଣ ଅଁଳା ସେବନ କରୁଛନ୍ତି କି? ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ କେମିତି ଲାଗିଲା ଭିଡ଼ିଓ ଆପଣଙ୍କୁ, ଆପଣ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହୁଛୁ।